ମାସକୁ 500 ଲେଖାଏରେ ଆହୁରି 1500 ଟଙ୍କା ଏମିତି ଅନେକ ସୁବିଧା ଦେଲେ। ଉଜ୍ଜ୍ୱଳାରେ 8 କୋଟିରୁ ଉର୍ଦ୍ଧ ପରିବାର ଗ୍ୟାସ ପାଇଲେ। ସ୍ୱଚ୍ଛ ଭାରତରେ 10 କୋଟିରୁ ଉର୍ଦ୍ଧ ଲୋକଙ୍କ ଘରେ ଏବେ ପାଇଖାନା ହେଲାଣି। ଆପଣ ଟିକେ ଚିନ୍ତା କରନ୍ତୁ, ଆମେ କେବଳ ଏଠି ରାଜନୀତି କରୁନେ, ରାଜନୀତି ପାଇଁ ରାଜନୀତି କରୁନେ, ଯେ କ୍ଷମତାରେ ରହିବା, ପଦ ପଦବୀରେ ରହିବା, ବିଧାୟକ ସାଂସଦ ହବା, ସେଇଟା ଆମର ଲକ୍ଷ୍ୟ ନୁହଁ। ଆମର ଲକ୍ଷ୍ୟ ହେଲା ଅନ୍ତୋଦୟ, ଆଉ ଅନ୍ତୋଦୟ ମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଏହି ବିଚାରଧାରାରେ ଭାରତୀୟ ଜନତା ପାର୍ଟି ତିଆରି ହେଇଛି ଏବଂ କାମ କରୁଛି, ଏବଂ ମୋଦିଜୀଙ୍କର ପ୍ରତ୍ୟେକଟି କାମ ଆପଣ ଦେଖିବେ ସବୁ ଅନ୍ତୋଦୟ ଦ୍ୱାରା ଅନୁପ୍ରାଣିତ। କଣ ପାଇଁ? ନୈତିକତା ଉପରେ ଆଧାରିତ। ସେଇ ନୈତିକତା, ନୀତି, ଆଦର୍ଶ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜାଣିବ, ସେଇଥିପାଇଁ ଆମକୁ ଶିଖିବ। ଆମେ ଆଗ ଜାଣିବା ଆମେ କୋଉଥି ପାଇଁ କି ଯୋଉ ଦଳରେ ଅଛେ ସେ ଦଳ କୋଉ ଆଧାରରେ ତିଆରି, କାହିଁକି ତିଆରି ହେଇଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ଆଗରୁ ଭାରତୀୟ ଜନସଂଘ ଥିଲା, ଯେତେବେଳେ ତିଆରି ହେଲା କ'ଣ ରାଜନୈତିକ ଦଳ ନଥିଲା, ଥିଲା କଂଗ୍ରେସ ପାର୍ଟି ଥିଲା। କିନ୍ତୁ ଆମ ନେତାମାନେ କ'ଣ ଭାବିଲେ, କାହିଁକି ତିଆରି କରିବେ ଭାରତୀୟ ଜନସଂଘ, କାହିଁକି ନା ଯେଉଁଥିପାଇଁ କି ଗୋଟେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ସୃଷ୍ଟି ହେଇଥିଲା ବ୍ରିଟିଶ ମାନଙ୍କୁ ଦେଶରୁ ହଟେଇବା ପାଇଁ। କାହିଁକି ନା ସେମାନେ ପାଶ୍ଚାତ୍ୟ ଜ୍ଞାନ ଆମକୁ ଦଉଛନ୍ତି, ଆମ ଦେଶର ଯେଉଁ ଜ୍ଞାନଟା ରହିଛି, ଜ୍ଞାନ କୌଶଳ, ସେଇଟା ଖୁବ ପଛକୁ ଠେଲିକି, ଅନ୍ଧାରକୁ ଠେଲିକିରି ପାଶ୍ଚାତ୍ୟ ବ୍ରିଟିଶ ଶିଖେଇଥିବା ପାଠ ଆମେ ପଢ଼ୁଛେ, ବ୍ରିଟିଶ ଶିଖେଇଥିବା ଜ୍ଞାନ ଆମେ ଆହରଣ କରୁଛେ। ଇଏ ବନ୍ଦ ହବା ଦରକାର। ଆମ ଦେଶର ଯେଉଁ 5000-6000 ବର୍ଷର ଶିକ୍ଷାର ପରମ୍ପରା ରହିଛି ତାକୁ ଲୋକ ଜାଣିବା ଦରକାର। ଏଇଥି ପାଇଁକି ନା କଂଗ୍ରେସ ସେ କାମ କରିପାରିବ ନାହିଁ, ସେ କାମ ଯଦି କିଏ ପାରିବ ତା ପାଇଁକି ଦେଶକୁ ଭଲ ପାଉଥିବା, ରାଷ୍ଟ୍ରବାଦୀ ଚିନ୍ତାଧାରା ରଖୁଥିବା ଲୋକମାନେ ହିଁ ଇଏ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆଜି ଥିଲା, ଏବଂ କାର୍ଯ୍ୟକାରିଣୀ ସହ ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜିତ ହେଉଛି। ଏଥିରେ ଆମର ବିଭିନ୍ନ ସାଂଗଠନିକ ବିଷୟ ସହ ରାଜନୈତିକ ଆଲୋଚନା ମଧ୍ୟ ହେଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି କେମିତି ଆମେ ସବୁ ମ୍ୟୁନିସିପାଲିଟି, NSC ଆଉ ପଞ୍ଚାୟତ ଇଏ ସବୁ ଦଖଲ କରିପାରିବୁ, ଆଗାମୀ ଯେଉଁ ନିର୍ବାଚନ ଅଛି ତା ପାଇଁକି ବିସ୍ତୃତ ଆଲୋଚନା କରାଗଲା। ସବୁଠୁ ବଡ଼ କଥା ଏଠି ମମିତା ମେହର ହତ୍ୟାକାଣ୍ଡରେ ଯେଉଁ ରାଜ୍ୟ ସରକାରଙ୍କର ବରିଷ୍ଠ ନେତାଙ୍କର ସମ୍ପୃକ୍ତି, ମହାଙ୍ଗା ଟ୍ରିପଲ୍ ମର୍ଡ଼ରରେ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କର ସମ୍ପୃକ୍ତି, ଏଭଳି ଯେଉଁ ସବୁ ଘଟଣା ଘଟିଛି ସେ ଘଟଣାକୁ ନେଇକରି ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ, ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଛଳନା କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ ମମିତା ମେହର ହତ୍ୟାକାଣ୍ଡକୁ ଆଲୋଚନା ନ କରିବା ପାଇଁକି ସେ ବିଧାନସଭା ଗଲେ ନାହିଁ। ଅଥଚ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଥିରେ ଲୋକଙ୍କୁ କୌଣସି ସୁବିଧା ମିଳୁନି, ଯେଉଁଥିରେ ସିଧାସଳଖ ଘରୋଇ ଡାକ୍ତରଖାନାମାନେ ମନା କରିଦେଇଛନ୍ତି ଯେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଚିହ୍ନୁନାହାନ୍ତି ବୋଲି, ସେଭଳି କାର୍ଡ଼ ବାଣ୍ଟିବା ପାଇଁକି ଆଜି ଗଞ୍ଜାମ ଆସିଛନ୍ତି। ଇଏ ଗୋଟେ ଓଡ଼ିଶାବାସୀଙ୍କୁ ତାତ୍ସଲ୍ୟ କଲା ଭଳି କଥା। ସମ୍ବିଧାନକୁ ଭୃକ୍ଷେପ କରୁଛନ୍ତି ରାଜ୍ୟ ସରକାର, ଗଣତନ୍ତ୍ରକୁ ଅବମାନନା କରୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି, ଯେ ବିଧାନସଭା ନ ଯାଇକରି ଆପଣ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ଅଥଚ ଲୋକଙ୍କ ପାଇଁକି ଯେଉଁ ଲଢ଼ିବାର ଯେଉଁ ଫୋରମ୍ ରହିଛି ବିଧାନସଭା, ଗଣତନ୍ତ୍ରର ପବିତ୍ର ମନ୍ଦିର, ସେଠିକି ଆସୁନାହାନ୍ତି। ଏ କଥା ମଧ୍ୟକୁ ନେଇକରି ଆମେ ଲୋକଙ୍କ ପାଖରେ ଆଗାମୀ ଦିନରେ ଯିବୁ, ଏଭଳି କିଛି ନିଷ୍ପତ୍ତି ଆଜି ହେଇଛି। ଦେଖନ୍ତୁ, ଆଜି ଭୁବନେଶ୍ୱର ଜିଲ୍ଲାର ଏଇଟା କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ସହିତ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଜିଲ୍ଲାର ବିଭିନ୍ନ ବରିଷ୍ଠ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ସମ୍ପାଦକ, ଜିଲ୍ଲାର ବିଭିନ୍ନ ମୋର୍ଚ୍ଚାର ସଭାପତିମାନଙ୍କୁ ନେଇକି, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆଜି ଏକ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ ହୋଇଯାଇଛି। ଏଠି 2 ଦିନିଆ ପ୍ରଶିକ୍ଷଣ ଶିବିର ହେବ, 12 ଏବଂ 13 ରାତ୍ରଯାପନ ମଧ୍ୟ ହେବ। ଏଥିରେ ସଂଗଠନକୁ କିପରି ଭାବରେ ସୁଦୃଢ଼ କରାଯିବ, ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ଯୋଜନା, ଯେ ସବକା ସାଥ ସବକା ବିକାଶ, ପ୍ରତ୍ୟେକ ଯୋଜନାକୁ
कार्यकर्ता मैंने किपर भाव में मंडल स्तर में बूथ स्तर में वार्ड स्तर में तल स्तर पर्यंत पहुँचे ये चली अन्या अत्याचार दुर्नीति बीजेडी सरकार विरुद्ध लोक वर्तमान स्वर उत्तोलन करेंगे एवं मोदी जो विभिन्न योजना जे मोदी दौंती बीजेडी सरकार ये हाइजैक करपहरण कर निज ना बहादुर मार्च आज तक प्रत्येक योजना ये फेल मारी प्रिय प्रधानमंत्री जो योजना आज लोकों पाखे पहुँची पारे बाटमारण हो किपर भाव साधारण लोक जोटा कि समाज शेष भाग लोकटी पाखे जो विकास कथा जो सहयोग कथा मोदी जो दे केन्द्रीय अनुदान किपर भाव पहुँचबू कर्मी मैंने तार दायित्व ने एवं आगामी पंचायत निर्वाचन मंडल रे बूथ स्तर वार्ड स्तर प्रत्येक जगार वार्ड मेंबर सरपंच समिति सभ्य जिला परिषद किपर भाव भारतीय जनता पार्टी विजय लाभ कर आज ये प्रशिक्षण शिविर और गुरुमंत्र।